କୋରାପୁଟ ପ୍ରଥମ ଥର ପାଇଁ 300 ଛୁଇଁଛି କୋରାପୁଟ ଜିଲ୍ଲାର କରୋନା ରିପୋର୍ଟ। ପ୍ରଥମ ଲହରରେ ଜିଲ୍ଲାରେ କେବେ ଏତେ ସଂଖ୍ୟାରେ ପଜିଟିଭ ଚିହ୍ନଟ ହୋଇନଥିବା ବେଳେ ଦ୍ୱିତୀୟ ଲହରରେ ଏହା ସମ୍ଭବ ହୋଇଛି। କୋରାପୁଟ ଜିଲ୍ଲାରୁ ଆଜି 338 ଜଣ ରୋଗୀଙ୍କ ରିପୋର୍ଟ ପଜିଟିଭ ଆସିଛି। ସେଥିରେ 212 ଜଣ ପୁରୁଷ ଓ 126 ଜଣ ମହିଳା ରହିଛନ୍ତି। ଏହାସହ ଆଜି 2 ଜଣଙ୍କର ମୃତ୍ୟୁ ଘଟିଥିବା କୋରାପୁଟ ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଆଜିର ମୃତ୍ୟୁକୁ ମିଶାଇ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 27 ପହଞ୍ଚିଛି। ଜୟପୁର ପୌରପାଳିକାରେ 69, କୋରାପୁଟରେ 34, କୋଟପାଡ଼ରେ 6 ଜଣ, ସୁନାବେଡ଼ା ପୌରପାଳିକାରେ 19 ଜଣ, ବନ୍ଧୁଗାରେ 6, ବୈପାରିଗୁଡ଼ାରେ 10 ଜଣ, ବୋରିଗୁମାରେ 10, ଦଶମନ୍ତପୁରରେ 17, ଜୟପୁର ବ୍ଲକରେ 31, କୋରାପୁଟରେ 20, କୋଟପାଡ଼ରେ 8, ଲାମତାପୁଟରେ 26, ଲକ୍ଷ୍ମୀପୁରରେ 11, ନନ୍ଦପୁରରେ 9, ନାରାୟଣପାଟଣାରେ 11, ପଟ୍ଟାଙ୍ଗୀରେ 8 ଓ ସେମିଲିଗୁଡ଼ାରେ 4 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ ଯାଏ ଜିଲ୍ଲାରେ 1206 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 2192 ଜଣ ରୋଗୀ କରୋନା ସହ ଲଢ଼ୁଛନ୍ତି।